ଆପଣ ମାନେ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଜବ୍ ଆଲର୍ଟ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ ପିଲାମାନେ, ଆମର ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଗ୍ରାମାର ଓଡ଼ିଆର ଡିସ୍କସନ୍ କରିବା, ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବେ। ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବେ ବ୍ୟବହୃତ ହୋଇଛି। ତ ଦେଖନ୍ତୁ କ'ଣ କହିଛି ନା, ଏଇ ଯେଉଁ ଆପଣଙ୍କର ବାକ୍ୟ ଅଛି, ଏଇ ବାକ୍ୟରେ କେଉଁଟି ଗୁଣ ଗୋଟେ କ୍ରିୟା ଭାବରେ ବ୍ୟବହାର କରାଯାଇଛି। ତ ଫାର୍ଷ୍ଟ ଦେଖନ୍ତୁ, ସେ ଗୋଟିଏ ଗୁଣର ପିଲା ହେଲା, ଏଇଟା ଦେଖନ୍ତୁ ଏଥିରେ ଗୁଣଟା ହେଉଛି କ୍ରିୟା ଭାବରେ ବ୍ୟବହାର କରାଯାଇଛି କି ନା। କାହିଁକି ଦେଖନ୍ତୁ ନା, ସେ ଗୋଟିଏ ଗୁଣର ପିଲା ଅଟେ, ଅଟେ ଏଠି ଆପଣଙ୍କର ଆସିବ ଗୋଟେ କ୍ରିୟା ବୋଲି, ଏଥିରେ ଆପଣଙ୍କ ଗୁଣ ଗୋଟେ କ୍ରିୟା ନୁହେଁ। ତାପରେ ଦେଖିବା, ତିନିକୁ ଦୁଇରେ ଗୁଣ, ତିନିକୁ ଦୁଇରେ ଗୁଣ ମଲ୍ଟିପ୍ଲାଏ ଥ୍ରୀ ଇଣ୍ଟୁ ଟୁ, ଆପଣ ଏଇଟା ଇଂଲିଶ କନଭର୍ଟ କରିଦେବେ ଜଣା ପଡ଼ିଯିବ। ତିନିକୁ ଦୁଇରେ ଗୁଣ, ତାପରେ ଅଟେ ଲାଗିବ କି, ଅଟେ ଲାଗିଲେ ଆପଣଙ୍କର ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେବ ନାହିଁ, ଆପଣଙ୍କୁ ଏଇଟା ବିଟାକୁ ରଖନ୍ତୁ, ଅପସନ୍ରେ ରଖନ୍ତୁ। ତାପରେ ଦେଖନ୍ତୁ, ପଚିଶ ପାଞ୍ଚର କେତେ ଗୁଣ ଅଟେ, ହେବନି କି ଯେ ଆପଣ କ୍ୱେଶ୍ଚନ୍ ମାର୍କ ଅଛି, ଏଇଟା ପ୍ରଶ୍ନ ପଚରା ହେଇଛି, କିନ୍ତୁ ଆପଣ ଅଟେ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ପଚିଶ ପାଞ୍ଚର କେତେ ଗୁଣ ଅଟେ, ଆପଣଙ୍କର ଏଇଟା କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଜି ଧନୁର ଗୁଣକୁ ଖାଇବି, ତ ଦେଖନ୍ତୁ ଏଠି ଖାଇବାଟା ହେଉଛି ଗୋଟେ କ୍ରିୟା, ତାହେଲେ ଆପଣଙ୍କର ଦେଖନ୍ତୁ ଏଟା ହେବନି, ଏଟା ହେବନି, ଆପଣଙ୍କର ତିନିକୁ ଦୁଇରେ ଗୁଣ, ଅପସନ୍ ନମ୍ବର ବି ଇଜ୍ ଆପଣଙ୍କ ରାଇଟ୍ ଆନ୍ସର୍। ଏଠି ଆପଣଙ୍କର ଗୁଣିବାଟା ଗୋଟେ କ୍ରିୟା ଭାବରେ ବ୍ୟବହାର କରାଯାଇଛି। କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ, ତ ଦେଖନ୍ତୁ କେଉଁ ପଦରେ ଅନ୍ୟ ପଦ ସହ ସନ୍ଧି ହୁଏ ନାହିଁ। ବିଶେଷରେ ଆପଣଙ୍କର ସନ୍ଧି ହୁଏ, ସର୍ବନାମରେ ଆପଣଙ୍କର ବି ସନ୍ଧି ହୁଏ, ବିଶେଷଣରେ ମଧ୍ୟ ଆପଣଙ୍କର ଅନ୍ୟ ପଦ ସହିତ ସନ୍ଧି ହୁଏ, କିନ୍ତୁ ସମ୍ବୋଧନ ସୂଚକ କ୍ଷେତ୍ରରେ ଆପଣଙ୍କର ଯେଉଁମାନଙ୍କର ବେ ହେ ମାନେ ଆପଣ ତ ସମ୍ବୋଧନ ଡାକନ୍ତି, ସେଥିରେ ଆପଣଙ୍କର କୌଣସି ସନ୍ଧି କରାଯାଏ ନାହିଁ। ତ ଏଥିରେ ଆପଣ 47 ନମ୍ବର ରାଇଟ୍ ଆନ୍ସର୍ ହୋଇଯିବ, ଅପସନ୍ ନମ୍ବର ଏ। ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ କେଉଁଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ, ଆମେ ଯାହା ଭାଷା ଶିଖୁଛେ, ଆପଣ କ୍ଲାସ୍ରେ ମାନେ ପିଲା ଯାଉଛନ୍ତି ପାଠ ପଢ଼ିବା ପାଇଁ, ମାନେ ପ୍ରାଥମିକ ସ୍ତରରେ ସେମାନେ ଶିକ୍ଷକ ପାଠ କହିବେ, ଇଏ ଶୁଣିବେ, ଆଉ ଶିକ୍ଷକ ପାଠ ପଚାରିବେ, ବୁଝିପାରିଲ କି ତୁମେ, ହଁ କହିବ ମାନେ କ'ଣ ବୁଝିଲ ତୁମେ କହିବ, ତାହେଲେ ଫାର୍ଷ୍ଟ ଆମର କେଉଁଟା ପ୍ରାରମ୍ଭିକ ସ୍ତରରେ କେଉଁ କାମଟା ଆମର ଫାର୍ଷ୍ଟ ହୁଏ, ଯେ ଆମେ ଶୁଣିବା ଆଉ କହିବା। ଦେଖନ୍ତୁ କ'ଣ ଅଛି, କଥନ ଓ ଶ୍ରବଣ, ଏଇଟା ଆପଣଙ୍କର ପ୍ରାରମ୍ଭିକ ସ୍ତରରେ ହୋଇଥାଏ। ତ 48 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବର୍ଗୀକରଣ ମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ, ତ ବର୍ଗୀକରଣ ଦେଖିବା, ଯଦି ଆମର ଯେଉଁ ପ୍ରଶ୍ନ ଆପଣଙ୍କର ଆସୁଛି, ମନେକର କେଉଁଟା ଆପଣ ପାଞ୍ଚ ମାର୍କ ରହୁଛି, ଦୁଇ ମାର୍କ ରହୁଛି, ତ ଆପଣ ପାଞ୍ଚ ମାର୍କ ଅଧିକ ଲେଖାଯିବ, ଦୁଇ ମାର୍କ ଅଳ୍ପ ଲେଖାଯିବ, ସେ ଅନୁସାରେ ଆପଣ ଯେଉଁ କରାଯାଉଛି, ତାହେଲେ ଏଇଟା ମାନେ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଭୁକ୍ତ ରହୁଛି, ତାହେଲେ ବସ୍ତୁନିଷ୍ଠ ମାନେ ଆପଣଙ୍କର ଗୋଟେ ପର୍ଟିକୁଲାର ଜିନିଷ ରହୁଛି, ଯେ ଏଇଟା ଆମର 10 ମାର୍କ ରହୁଛି, 10 ମାର୍କ ଆମର ଏତିକି ଜିନିଷ ଲେଖିବା ପାଇଁ ପଡ଼ିବ, ଯେ ଆମର ଏଇଟା ସରଳାର୍ଥ ରହିଲା ଏତିକି ମାର୍କ, ଏଇଟା ଆମର ଏତିକି ଜିନିଷ ଲେଖିବା ପାଇଁ ପଡ଼ିବ, ଗୋଟେ ବସ୍ତୁ ଗୋଟେ ପର୍ଟିକୁଲାର ରହୁଛି, ସେଥିପାଇଁ ଆପଣଙ୍କର ଏଇଟା କ'ଣ କହିଲେ ନା ବସ୍ତୁନିଷ୍ଠ। ଅନ୍ୟ ଅପସନ୍ ଦେଖିବା, ଯଦି ଦୀର୍ଘ ଉତ୍ତର ମୂଳ କେମିତି, ଆପଣଙ୍କର କେଉଁଟେ ସର୍ଟ କ୍ୱେଶ୍ଚନ୍ ଥିବ, କେଉଁଟା ଲଙ୍ଗ କ୍ୱେଶ୍ଚନ୍ ଥିବ, ତାପରେ କ'ଣ କହିଛି ନା ଶବ୍ଦାର୍ଥ ବୋଧ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ, ଗୋଟେ ଶବ୍ଦ ଆପଣଙ୍କୁ କୁହାଗଲା ବା ଆପଣଙ୍କୁ ଗୋଟେ ବାକ୍ୟ କୁହାଗଲା, ତାପରେ ତା'ର ଅର୍ଥଟା କେଉଁ କ୍ଷେତ୍ରରେ ଆପଣଙ୍କୁ ବୁଝାଇ କୁହାଯାଏ, ନା ଗଦ୍ୟ କ୍ଷେତ୍ରରେ, ଆପଣ ଗଦ୍ୟମାନଙ୍କୁ ଆପଣ ଗୋଟେ ଭାଗବତ ପଢ଼ୁଛନ୍ତି, ସେଥିରେ ଗଦ୍ୟ ଅଛି, ସେଥିରେ ଆପଣ ଗଦ୍ୟ ଯେତେ ଲେଖା ହୋଇଥିବ, ସେଥିରେ ଆପଣ ସେଇଟାକୁ କ'ଣ କୁହନ୍ତି ନା ଆପଣ ବୁଝେଇକି ସେଇଟା କୁହନ୍ତି, ସେଇଟା ଆପଣଙ୍କର ଗଦ୍ୟ ବୋଲି କୁହାଯାଉଛି, ଅପସନ୍ ନମ୍ବର ବି ଦ ରାଇଟ୍ ଆନ୍ସର୍। କବିଙ୍କ ପରିଚୟ ପ୍ରଦାନ ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ, ମନେକର ଦେଖନ୍ତୁ ଗୋଟେ କବିଙ୍କ ବିଷୟରେ ଆମେ ଯେତେବେଳେ ଏକ୍ସପ୍ଲେନ୍ କରୁ, କବିମାନେ କ'ଣ, ଆପଣ ନିହାତି ପଦ୍ୟ ବେଳେ ଆପଣ କବି ନାଁ କହିଥାଉ, ଆମେ କବିଙ୍କ ବିଷୟରେ ଯେତେବେଳେ କହୁ ବା ପଦ୍ୟ ବିଷୟରେ କିଛି ଆମେ ଆଗତରା କିଛି କହୁ ମାନେ ପିଲାମାନଙ୍କୁ, ମନେକର ଆମେ ଗୋଟେ ଟିଚର୍ ଅଛୁ, ପିଲାମାନଙ୍କୁ ଆମେ ପାଠ ପଢ଼ଉଛୁ, ସେତେବେଳେ ମନେକର କବିଙ୍କ ବିଷୟରେ କିଛି କହିବା, ମନେକର ରାଧାନାଥ ରାୟଙ୍କ ବିଷୟରେ କିଛି କହିବା, ତାଙ୍କ କହିସାରିଲା ପରେ ସେ ମନେକର ଲେଖିଥିଲେ କେଦାର ଗୌରୀ, ସେ କେଦାର ଗୌରୀରେ ଆମେ ମାନେ କ'ଣ କ'ଣ ଲେଖିଥିଲେ ତାଙ୍କୁ କହିବା, ତାଙ୍କ ଘର ହେଇଥିଲା, ତାଙ୍କ ହୋଲ୍ ଡିଟେଲ୍ସ ଆମେ ଟିକେ କହିବା, ସେଟା କ'ଣ କୁହନ୍ତି, ସେଇଟା ଆମର ଉପସ୍ଥାପନ ବୋଲି କୁହନ୍ତି। ଉପକ୍ରମ ମାନେ କ'ଣ, ଗୋଟେ ଇଣ୍ଟ୍ରୋଡକ୍ସନ୍ ବୋଲି କୁହନ୍ତି, ଇଣ୍ଟ୍ରୋଡକ୍ସନ୍ ଜଷ୍ଟ ଜଷ୍ଟ ଟିକେ ହିଣ୍ଟସ୍ଟାକୁ ଇଣ୍ଟ୍ରୋଡକ୍ସନ୍ କୁହନ୍ତି, କିନ୍ତୁ ଉପସ୍ଥାପନ ମାନେ ହୋଲ୍, ଆପଣ ଯାହା ବି ପଢ଼େବେ ସେଇଟାକୁ ଆପଣ ସର୍ଟକଟ୍ କରିକି ଏଇଟା ଗୋଟେ ଯେଉଁ କହନ୍ତି ସମେରି, ସେ ସମେରିଟା ଆପଣଙ୍କର ଉପସ୍ଥାପନ ବୋଲି କୁହନ୍ତି। ତ ଦେଖନ୍ତୁ ଏଇଠି କ'ଣ କହୁଛି ନା, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ଆମର ପ୍ରାଇମେରୀ ଷ୍ଟେଜ୍ରେ ଗୋଟେ ପିଲାମାନେ ଭାଷା କଥା ଶିଖଉ, କ'ଣ ପାଇଁ ତାକୁ ଶିଖଉ, ଯେ ସେ ପାଠଟାକୁ ଶିଖିବ, ଜାଣିବ, ତା'ର ଦକ୍ଷତା ବଢ଼ିବ, ସ୍ୱଶିକ୍ଷଣ ଦକ୍ଷତାରେ ବିକାଶ ଘଟିବ, ତା'ର ନିଜର ଗୋଟେ ଡେଭଲପ୍ ଘଟିବ, ଆମେ ଏଇଟା ଶିଖେଇଥାଉ ପିଲାମାନଙ୍କୁ ପାଠ ମୁଁ ପଢ଼ଉଛୁ, କ'ଣ ପାଇଁ କିଛି ଡେଭଲପ୍ କରିବା ପାଇଁ, ତା'ର ପ୍ରାଥମିକ ସ୍ତର ପ୍ରାଇମେରୀ ଷ୍ଟେଜ୍ରେ, ଯେ ତା'ର କଥାବାର୍ତ୍ତା କୌଣସି ତ୍ରୁଟି ନ ରହୁ, ଭାଷାର ବ୍ୟବହାର ଦକ୍ଷତାର ବଢ଼ୁ,
ଏଇଟା ହେବ ବ୍ୟବହାରିକ ବ୍ୟାକରଣରେ ଜ୍ଞାନ ବୃଦ୍ଧି। ମନେକର ଗୋଟେ ବ୍ୟାକରଣ ଗୋଟେ କଥା କୁହାର କେଇଟି ତମେ ଆପଣ ମାନେ ବ୍ୟାକରଣ ମାନେ ତାର ମାର୍ଜିତ କଥାରେ ତ୍ରୁଟିହୀନ ଯେମିତି ରହୁ ସେଥିପାଇଁ ଆମେ ତାକୁ ଭାଷା ଶିଖାଇଥାଉ ପ୍ରାଇମେରୀ ଷ୍ଟେଜରେ, ଯେ ଆପଣ ଆସନ୍ତୁ ଖାଆନ୍ତୁ ପିଅନ୍ତୁ ଆପଣ ଭଲ କଥା ତାକୁ ଶିଖାନ୍ତି, ଯାହାଫଳରେ ଦେଖନ୍ତୁ ବ୍ୟବହାରିକ ବ୍ୟାକରଣ ଏଇଟା ଆପଣଙ୍କର ନିହାତି ରହିବ ପ୍ରାଥମିକ ସ୍ତରରେ ପିଲାଙ୍କୁ ଏଇଟା ନିହାତି ଶିଖାଇବେ। ଭାଷା ବ୍ୟବହାର ଦକ୍ଷତା ପିଲାମାନଙ୍କୁ ନିହାତି ଶିଖାଇବେ, କେମିତି ପିଲାମାନଙ୍କୁ ଛୋଟବେଳୁ ତାଙ୍କୁ ଭାଷା କେମିତି ବ୍ୟବହାର କରିବ ତାକୁ ଶିଖାଯାଏ ପ୍ରାଇମେରୀ ଷ୍ଟେଜରେ। ସ୍ୱଶିକ୍ଷଣ ଦକ୍ଷତା ଯେ କିପରି ଯେ ଭାଷାର କେମିତି ୟୁଟିଲାଇଜ୍ କରି ପିଲାମାନେ କହିବେ ଯେ ପ୍ରାଥମିକ ସ୍ତରରେ ଯେ ଭାଷାରେ ଏମିତି କୁହନ୍ତି ଏମିତି ନାହିଁ ଏମିତି କୁହନ୍ତି, ତାହେଲେ ଆପଣଙ୍କର ଅପସନ୍ ନମ୍ବର ଏ ବି ହେବ। କିନ୍ତୁ ଦେଖନ୍ତୁ ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ, ଏଇ ଯେଉଁ ଜିନିଷରେ ଆପଣଙ୍କୁ କହିଲା ସେ ସୁଯୋଗଟା ଆପଣ ପିଲା ନିହାତି ପଞ୍ଚମ କି ଷଷ୍ଠ ପଢ଼ିଲା ପରେ ସେ ଜାଣିବେ, ଆପଣ ବଡ଼ ହେଲା ପରେ ଜାଣିବେ ଯେ ଆମ ଦେଶ ସଂସ୍କୃତି କ'ଣ, ଆମର କେଇଟି କ'ଣ ଅଛି, ସେଟା ପିଲା ବଡ଼ ହେଲା ପରେ ଜାଣିବେ, ଜାଣିବେ ନିଶ୍ଚୟ, କିନ୍ତୁ ଆପଣଙ୍କର ପ୍ରାଇମେରୀ ଷ୍ଟେଜ୍ ନୁହେଁ, ସେକେଣ୍ଡାରୀ ଷ୍ଟେଜ୍ରେ ପିଲାମାନେ ଜାଣନ୍ତି। ତ ଆପଣଙ୍କ ପ୍ରାଇମେରୀ ଷ୍ଟେଜ୍ ମୁଁ କହିଛି, ସେଥିପାଇଁ ଆପଣଙ୍କ ଅପସନ୍ ନମ୍ବର ଏ ହେବ, ଅପସନ୍ ନମ୍ବର ସି ହେବ, ଅପସନ୍ ନମ୍ବର ଡି ହେବ। କେଉଁଟା ହେବ ଅପସନ୍ ନମ୍ବର ବି, ଏଇଟା ଆମର ଉଦ୍ଦେଶ୍ୟ ନୁହେଁ ପ୍ରାଥମିକ ସ୍ତରରେ। କେଉଁ ଦକ୍ଷତା ବିନା କହିବା ଶୁଣିବା ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? ତ ଦେଖନ୍ତୁ ଗୋଟେ ଆପଣ ଯେକୌଣସି ଗୋଟେ କୁହନ୍ତୁ ବା ଶୁଣନ୍ତୁ ବା ଲେଖନ୍ତୁ, ଯଦି ଆପଣ ପାଠଟା ବୁଝିଥିବେ ତାହେଲେ ଆପଣ ଏଇଟାକୁ କହିବେ ବା ଶୁଣିବା ପଢ଼ିବା ବୁଝିବେ, ଆପଣଙ୍କର ସବୁ ପାଠ ଆପଣ ଥିବ କିନ୍ତୁ ଆପଣ ବୁଝିନଥିବେ କିଛି କହିପାରିବେ କି, କିଛି କହିପାରିବେନି, ତ ଆପଣଙ୍କର ଏ ବି ହେବନି। ବ୍ୟବହାରିକ ବ୍ୟାକରଣ ଆପଣ ସେନା ଜିନିଷଟା ବୁଝିଥିଲେ ସେନା କେଉଁ ୱାର୍ଡ଼ଟା କେଉଁଠି କୁହାଯିବ ଆପଣ ଶିଖିବେ, ମାନେ ଆପଣ ମାନେ କହିବେ ଯେ ମାନେ ଏଇ ୱାର୍ଡ଼ଟା ଏଇଠି କୁହାଯିବ, ଆପଣ କିଛି ବୁଝିପାରୁଥିବେନି ତାହେଲେ ଆପଣ କେମିତି କ'ଣ କହିବେ, ତ ଏଇଟା ବି ଆପଣଙ୍କର ହେବନି, ପ୍ରୟୋଗ ବି ହେବନି। ଦେଖନ୍ତୁ ବୁଝିବା ଆପଣଙ୍କର ମେନ୍ଟା ହେଉଛି ବୁଝିବା, ଆପଣ ବୁଝିଲେ ଆପଣ କହିପାରିବେ ଶିଖିପାରିବେ ଏବଂ ବୁଝିପାରିବେ ପଢ଼େଇ ପାରିବେ, ଯାହା ବି କରିବେ ଆପଣଙ୍କ ବୁଝିବା ଉପରେ ଡିପେଣ୍ଡ କରୁଛି। ତ 45 ନମ୍ବର ରାଇଟ୍ ଆନ୍ସର ହେଇଯିବ ସି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଦେଖନ୍ତୁ ତେବେ ଖୁସି ହେବୁ ଯେଉଁ ଏଇଟା ଯେଉଁ ଅଛି ଆମେ ଯେଉଁ ଖୁସି ହେବୁ ଏଇଟା କାହା ଉପରେ ଡିପେଣ୍ଡ କରୁଛି? ଜେଜେ ଆସିବେ, ଯଦି ଜେଜେ ଆସିବେ ତାହେଲେ ଆମେ ଖୁସି ହେବୁ, ତାହେଲେ ଗୋଟିଏ ଆପଣଙ୍କର ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ଡିପେଣ୍ଡ କରୁଛି, ଯେଉଁଟା ଆପଣଙ୍କର ଗୋଟେ ବାକ୍ୟ ଅନ୍ୟ ବାକ୍ୟ ଡିପେଣ୍ଡ କରିବ ସେଇଟା ଆପଣଙ୍କୁ କମ୍ପ୍ଲେକ୍ସ ବୋଲି କୁହନ୍ତି ବା ଆପଣଙ୍କର ଓଡ଼ିଆରେ ଜଟିଳ ବୋଲି କୁହନ୍ତି। ତ ଦେଖନ୍ତୁ ଏଠାରେ ଜଟିଳ ଅଛି, ତ ଆପଣଙ୍କର ରାଇଟ୍ ଆନ୍ସର ହେଇଛି ଅପସନ୍ ନମ୍ବର ବି। କେଉଁ ଶବ୍ଦଟି ଶୁଦ୍ଧ ଅଟେ? ତ ଆପଣଙ୍କ ଶୁଶ୍ରୂଷା, ଦେଖନ୍ତୁ ଏଇଟା ଆପଣଙ୍କର ଶୁଶ୍ରୂଷା କ'ଣ ଅଛି, ଅପସନ୍ ନମ୍ବର ଏ ଇଜ୍ ଆପଣଙ୍କର ରାଇଟ୍ ଆନ୍ସର। ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? ଆପଣଙ୍କର ଯେଉଁ ବର୍ଣ୍ଣ ଶୁଦ୍ଧି ଯେଉଁ କହୁଛନ୍ତି କେଉଁଟା ଆପଣଙ୍କ କାରଣ ହେବ, ଯେ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ଆପଣଙ୍କ ବର୍ଣ୍ଣଶୁଦ୍ଧି ଆସିବ କି? ଆସିବନି। ତାପରେ ଦେଖନ୍ତୁ ଶିକ୍ଷକର ଦକ୍ଷତା ଅଭାବ, ଯଦି ଆପଣଙ୍କର ଶିକ୍ଷକର ଦକ୍ଷତା ନଥିବ ତାହେଲେ ବର୍ଣ୍ଣଶୁଦ୍ଧି ଆସିବ କି? ଆସିବନି। ଯଦି ଆପଣଙ୍କର ଶିକ୍ଷକ ଦକ୍ଷତା ଠିକ୍ ଥିବ ତାହେଲେ ବର୍ଣ୍ଣଶୁଦ୍ଧି ଆସିବ, ଆପଣଙ୍କର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରୁନଥିବେ ତାହେଲେ ଆପଣଙ୍କର ବର୍ଣ୍ଣଶୁଦ୍ଧି ଠିକ୍ ଆସିବ। ଦୋଷଯୁକ୍ତ ପଠନ ସାମଗ୍ରୀର ଅଭାବ, ଦେଖନ୍ତୁ ଦୋଷଯୁକ୍ତ ପଠନ ଆପଣ ଯଦି ପୁରା ନିର୍ଭୁଲ ଭାବରେ ପଢ଼ିବେ ତାହେଲେ ଆପଣଙ୍କର ବର୍ଣ୍ଣଟି ଶୁଦ୍ଧ ଆସିବ। ତ ଦେଖନ୍ତୁ ସବୁଗୁଡ଼ା ଡିପେଣ୍ଡ କରୁଛି, ତେଣୁ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ ଅପସନ୍ ନମ୍ବର ଡି। କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ଦେଖନ୍ତୁ ବୃତ୍ତି ମାନେ କ'ଣ, ଚାକିରି, ଚାକିରିର ଚାକର ତ ଇ ଚାକିରି। ନିମ୍ନସ୍ଥ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ ବୋଧକ ଶବ୍ଦ ଅଟେ? ବଧୁର ମାନେ କ'ଣ, ଆପଣଙ୍କର ଆଭଡ଼ା ଖାବଡ଼ା, ଏଟା ବଧୁର ଆପଣଙ୍କର ହେବ ରାଇଟ୍ ଆନ୍ସର। ଏଇ ଯେଉଁ କ୍ୱେଶ୍ଚେନ୍ କହିଛି ଆପଣଙ୍କର ଅଭିନ୍ନ ଯେକୌଣସି ସ୍ୱରଭନ ୟୁଜ୍ କରିବେ, ତାପରେ ମନେକର ଅକାର ଅଛି, ତାପରେ ଆପଣଙ୍କର ବିସର୍ଗ ଲାଗିବାର ଅଛି, ସେଠି ଆପଣଙ୍କର ବିସର୍ଗ ଲାଗିବ ନା ଲାଗିବ ନାହିଁ, ସେ ଦେଖନ୍ତୁ ଆପଣଙ୍କର ବିସର୍ଗ ଲାଗିବ ନାହିଁ, ତ ଆପଣଙ୍କର ଏଠି ଲୋପ ହୁଏ, ସପ୍ତାହ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ରାଧାନାଥ ଲେଖିଛନ୍ତି ଏଇ ଯେଉଁ ଆପଣଙ୍କର ଗୋଟେ ପଦ୍ୟ ଲେଖିଥିଲେ ଆପଣଙ୍କର ଏଇଟାରେ କହିଛି କ'ଣ ନା ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ, ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ। ତ ଦେଖନ୍ତୁ ଏଇ ଯେଉଁ ଧନ୍ୟ ଲାଗିଛି, ଧନ୍ୟ ପାଖରେ ଆପଣଙ୍କର ଗୋଟେ କମା ଲାଗିବ ହେଲା, ତାପରେ ରଥେ ଧନ୍ୟ ରଥେ ପରେ ଆପଣଙ୍କର ଗୋଟେ ଗୋଟେ ବିସ୍ମୟ ସୂଚକ ବା ଗୋଟେ ଚିହ୍ନ ଏଇଠି ରହିବ, ତୁମ୍ଭ ରହିଲା ପରେ ଜନ୍ମ ଯେଉଁ ରହିବ ଉପରେ ଆପଣଙ୍କର ଇନଭର୍ଟେଡ୍ ରହିବ, ଏମିତି ଆପଣଙ୍କର ଇନଭର୍ଟେଡ୍ ରହିବ, ତାପରେ ଶୁଭକ୍ଷଣ ପରେ ଆପଣଙ୍କର ଗୋଟେ ପୂର୍ଣ୍ଣଚ୍ଛେଦ ରହିବ। ତାହେଲେ ଆମେ ଏଠି କ'ଣ କରିବା, ଦେଖନ୍ତୁ ଫାଷ୍ଟ ଆମର କମା ଲାଗିଲା, ଏଠି ଆପଣଙ୍କ କମା ଅଛି, ଉଦ୍ଧାର ଚିହ୍ନ ଆପଣଙ୍କର ଏଇ ଇନଭର୍ଟେଡ଼୍କୁ ଆପଣ ମଧ୍ୟ ଉଦ୍ଧାର ଚିହ୍ନ ବୋଲି କୁହନ୍ତି ହେଲା, ଆପଣଙ୍କର ଉଦ୍ଧାର ଚିହ୍ନ ଗଲା। ତାପରେ ଏଇ ଯେଉଁ ଅଛି ବିସର୍ଗ ଚିହ୍ନ କହିଥିଲି ଏଇଠି ରଥେ ପରେ ବିସର୍ଗ ଲାଗିବ, ତ ଆପଣଙ୍କର ବିସ୍ମୟ ଆଦି ସୂଚକ ଚିହ୍ନ ମଧ୍ୟ ଆପଣଙ୍କର କହିକି ଆସିଲେ ଏଟା, ତାପରେ ଦେଖନ୍ତୁ ଲାଷ୍ଟକୁ ଆପଣଙ୍କର ପୂର୍ଣ୍ଣଚ୍ଛେଦ ଲାଗିବ। ତ 58 ନମ୍ବରର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ତ ଦେଖନ୍ତୁ ଯେଉଁ ମାନେ ପିଲା ପାଠ ସହଜରେ ବୁଝି ନ ପାରୁଥିବେ ବା ଟିକେ ମାନ୍ଦା ଥିବେ,
ମାନେ କେମିତି ଆପଣ ପାଠ ପଢ଼ିବେ ତାଙ୍କୁ, ଯେ ଆପଣଙ୍କର ଗୋଟେ ବ୍ୟକ୍ତିଗତ ତାପରେ ଦୃଷ୍ଟି ଦେବେ ନା, ମନେକର ତାର କ'ଣ ୱିକ୍ ପଏଣ୍ଟ ରହୁଛି କେଉଁଠି, ସେ କେଉଁଟା ବୁଝିପାରୁନାହିଁ, ତାର ପ୍ରୋବ୍ଲେମ୍ କେଉଁଠି ରହୁଛି, ଆପଣ ଡିଟେଲ୍ସ ବୁଝିଲା ପରେ ଗୋଟେ ପିଲାର ୱିକ୍ ପଏଣ୍ଟ ଜାଣିବେ ଯେ ପିଲାଟା କ'ଣ ପାଇଁ ବୁଝିପାରୁନାହିଁ। ତ ଆମେ ଏଇଟାର ସଠିକ୍ ଉତ୍ତର ଦେଖିବା ଯଦି ବ୍ୟକ୍ତିଗତ ଦୃଷ୍ଟି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ହଁ କ୍ୱେଶ୍ଚନ୍ରେ କ'ଣ କହିଛି, କେଉଁଠି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ। ଆପଣଙ୍କର ଯେଉଁ ମାନସିକ ଗୁଣାବଳୀ ଯେଉଁ ରହୁଛି, ତ ଆପଣଙ୍କର ଶିକ୍ଷଣ ବେଳେ କେଉଁଟା ଆପଣଙ୍କର ପ୍ରଭେଦ ଅନ୍ତର୍ଭୁକ୍ତ ରହୁଛି, ନା ଆପଣଙ୍କର ବୋଧ ଶକ୍ତି, ନା ଆପଣଙ୍କର ଯେଉଁ ପାଠ ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଯେଉଁ ପିଲା ମାନେ ବୁଝିପାରୁଥିବ ସେଇଟା ଆପଣଙ୍କର ମାନସିକ ଗୁଣାବଳୀର ପ୍ରଭେଦ। ତା'ର ନିହାତି ଡିଫରେନ୍ସ, ଆପଣଙ୍କୁ ଯେଉଁ କୁହନ୍ତି ଡିଫରେନ୍ସଟା, ଯେ ଗୋଟେ ପିଲା କେତେ ବୁଝୁଛି, ଆପଣଙ୍କର ବୁଝିଲା ସିନା ତାକୁ ଆମେ ଗୋଟେ ଡିଫରେନ୍ସ କହିବା, ଯେ ହଁ ପିଲାଟା ବୁଝିଲେ ମାନେ ତା'ର କିଛି ପାଠ ସେ ଗ୍ରହଣ କରିଛି। ତ ଆପଣଙ୍କର ବୋଧ ଶକ୍ତି ଯଦି ପିଲାର ନଥିବ, ତାହେଲେ ଆମେ ମାନସିକ ଗୁଣାବଳୀର ପ୍ରଭେଦ କିପରି ଆମେ କାଢ଼ିବା। ସେଥିପାଇଁ ଆପଣଙ୍କର 60 ନମ୍ବର ଅପ୍ସନ୍ ନମ୍ବର ବି, ବୋଧଶକ୍ତି ଗୋଟେ ପିଲା ରହିଲେ ସେ ନିହାତି ଭାବରେ ମାନସିକର ଗୁଣାବଳୀ ତା'ର ନିଶ୍ଚିତ ଭାବରେ ତା'ର ଡିଫରେନ୍ସ ରହିବ ଅନ୍ୟ ପିଲାଙ୍କ ଠାରୁ। ତ ଦେଖନ୍ତୁ ଏଇଠି ଉତ୍ତମ ପ୍ରତିଷ୍ଠା ଅଛି ଏବଂ ଲାଭ କରିବା ଅଛି, ଲାଭରୁ ଆପଣଙ୍କୁ ଆସିବ ଲବ୍ଧ ଏବଂ ଉତ୍ତମ ପ୍ରତିଷ୍ଠା ଯୋଗୁଁ ଆପଣଙ୍କର ଆସିବ ପ୍ରତିଷ୍ଠ। ତ ଆପଣଙ୍କର ଲବ୍ଧ ପ୍ରତିଷ୍ଠ ହୋଇଯିବ ରାଇଟ୍ ଆନ୍ସର 53 ନମ୍ବର ବି। କେଦାର ଗୌରୀ କାବ୍ୟ ରଚ ଦେଖିଏ, ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ରାଧାନାଥ ରାୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ। ଆପଣଙ୍କର କେଉଁଟା କହିଛି କି ଗୋଟେ ଶାରୀରିକ ଆଉ ମାନେ ଦୈହିକ ଗୁଣାବଳୀ ସମ୍ବନ୍ଧିତ, ମାନେ ଆପଣଙ୍କର ଶାରୀରିକ ଗଠନ ବା ଆପଣଙ୍କର ଯେଉଁ ଫିଜିକାଲି ଯେଉଁ କ୍ୱାଲିଟି ରହୁଛି ଆପଣଙ୍କର ଗୋଟେ କାମ କରିବାଟାକୁ, ଗୋଟେ ନିଜର ଗୋଟେ ଯେଉଁ ବଳ ଥାଏ ବା ନିଜର ଗୋଟେ ଫିଜିକାଲି ଗୋଟେ ଯେଉଁ ଷ୍ଟାମିନା ଥାଏ ସେଇଟାକୁ ଆପଣଙ୍କର ଦୈହିକ ଗୁଣାବଳୀ କୁହାଯାଏ। ଆଉ ଶାରୀରିକ କ'ଣ ନା ଆପଣଙ୍କର ଯେଉଁ ଶରୀରର ଗଠନ ସେଇଟାକୁ ଶାରୀରିକ କହନ୍ତି। ଦେଖନ୍ତୁ କେଶର ଆକୃତି ଆପଣଙ୍କ ଶାରୀରିକ ଭିତରେ ଯାଉଛି, ଦୈହିକ ଗୁଣାବଳୀ ଆପଣଙ୍କର କାର୍ଯ୍ୟଟା କରୁଛନ୍ତି, ହାତ ମୁଠାର ଶକ୍ତି ଆପଣଙ୍କର ଗୋଟେ କାର୍ଯ୍ୟ ଆସୁଛି, ଗୋଟେ ଷ୍ଟାମିନା ଆସୁଛି, ଦୈହିକ ଗୁଣାବଳୀ ଯାଉଛି। ଯୁକ୍ତାକ୍ଷର ଲିଖନ ଆପଣଙ୍କର କ'ଣ ଆସୁଛି, ଯେ ଦୈହିକର ଆପଣଙ୍କର ମଧ୍ୟ ଆସୁଛି। କିନ୍ତୁ ସ୍ମରଣ ଶକ୍ତି ଦେଖନ୍ତୁ, ସ୍ମରଣ ଶକ୍ତି ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟାକି ଆପଣଙ୍କର ଗୋଟେ ପିଲାର କେତେ କ'ଣ ମେମୋରି ରଖିପାରୁଛି ସେଇଟା ଆପଣଙ୍କର ଦୈହିକ। ତ ଏଇଟା ରାଇଟ୍ ଆନ୍ସର ଇଜ୍ ଅପ୍ସନ୍ ନମ୍ବର ଡି। ତା'ପରେ ଦେଖନ୍ତୁ କ'ଣ କହିଛି, ନା ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ। ଦେଖନ୍ତୁ ଆମର ହେଉଛି ଭିନ୍ନ ତ ସମସ୍ତଙ୍କ ପାଖରେ ନିହାତି ଭାବରେ ରହୁଛି, କାହିଁକି ନା ଆମେ କି କେଉଁ ପିଲାଙ୍କର ମାନେ ଅଧିକ ପାଠ ଭଲ ପଢ଼ୁଛି, କେଉଁ ପିଲା ଖରାପ ପଢ଼ୁଛି, କାହିଁକି ନା ତାଙ୍କର କିଛିଟା ଫ୍ୟାକ୍ଟର ଆଫେକ୍ଟ କରୁଛି। ଆମର ଶାରୀରିକ ଦକ୍ଷତା ପିଲାଙ୍କୁ ଆଫେକ୍ଟ କେବେ କରେନି, ହେଲା। ତା'ପରେ ଆପଣ ଆବେଗିକ ଗୁଣାବଳୀ, ଗୋଟେ ପିଲା ପାଠ ମନେ ରଖିବ, ତା'ର ଆବେଗ ଇଚ୍ଛା ବହୁତ ଥିବ କିନ୍ତୁ ସେ ପିଲା ପାଠ ମନେ ରଖିପାରୁନଥିବ, କାହିଁକି ପିଲାଟା ବୁଝିପାରୁନାହିଁ, ଯାହା ବି ଗୋଟେ ସେ ପ୍ରୋବ୍ଲେମ୍ ତା'ର ହେଉଥିବ, ବୌଦ୍ଧିକ ବିକାଶ। ତ ଆପଣଙ୍କର ଏଇଟା ରାଇଟ୍ ଆନ୍ସର ହେଇଯିବ ବୌଦ୍ଧିକ ଦକ୍ଷତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ, ତ ଗୋଟେ ଶିକ୍ଷଣର ସ୍ୱରୂପ କେଉଁଟା ନୁହେଁ ବୋଲି ସେ କହିଛି। ଦେଖନ୍ତୁ ଗୋଟେ ଶିକ୍ଷଣର ଗୋଟେ ଲକ୍ଷ୍ୟ କ'ଣ ହେଉଛି, ଏହା ଏକ ଆଚରଣଗତ ପରିବର୍ତ୍ତନ, ନିହାତି ଭାବରେ ଆପଣଙ୍କର ଗୋଟେ ଆଚରଣ, ଗୋଟେ ପିଲା ପାଠ ପଢ଼ିବ ମାନେ ତା'ର ଆଚରଣ ବ୍ୟବହାର ନିହାତି ପରିବର୍ତ୍ତନ ଆସିବ। ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ତା'ର ନିହାତି ଗୋଟେ ଉଦ୍ଦେଶ୍ୟ ଥିବ ଯେ ମୁଁ ଡାକ୍ତର ହେବି ବା ଗୋଟେ ଇଞ୍ଜିନିୟର ହେବି ବା ଆମ ଦେଶ ପାଇଁ ଗୋଟେ ଭଲ କାମ କରିବି, ସାଇଣ୍ଟିଷ୍ଟ ହେବି, ପିଲାର ନିହାତି ଗୋଟେ ତା'ର ଲକ୍ଷ୍ୟ ଥିବ। ଶିକ୍ଷଣ ହେଉଛି ବିକାଶ, ଏଇଟା ନିହାତି ଭାବରେ ଶିକ୍ଷାର ଫାଷ୍ଟ ହେଉଛି ବିକାଶ, ମାନେ ପ୍ରଧାନ ତା'ର ଲକ୍ଷ୍ୟ ହେଉଛି ବିକାଶଟା ହେଉଛି ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ତ ଆପଣଙ୍କର ମାନେ ଏ ବି ହେବ, ବି ବି ହେବ, ଆପଣଙ୍କର ଡି ବି ହେବ, କିନ୍ତୁ ଗୋଟେ ଶିକ୍ଷାର ଲକ୍ଷଣ ଦେଖନ୍ତୁ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଶିକ୍ଷାଟା ନିଷ୍କ୍ରିୟ କେମିତି ଆପଣଙ୍କର ହେବ, ଶିକ୍ଷା ତ ଆପଣଙ୍କର, ତ ଆପଣ ଶିକ୍ଷା ଯଦି ନିଷ୍କ୍ରିୟ କରିଦେବେ ତାହେଲେ ପିଲାମାନେ କାହିଁ ପାଠ ପଢ଼ିବେ। ଆପଣଙ୍କର 48 ନମ୍ବର ସି ହେଇଛି ଆପଣଙ୍କର ରାଇଟ୍ ଆନ୍ସର, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ତା'ପରେ ଦେଖନ୍ତୁ ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହନ୍ତି, ଆପଣଙ୍କର ବାକ୍ୟାନୟ ବୋଲି କୁହନ୍ତି। ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ, ତ ଦେଖନ୍ତୁ କେଉଁ ଶବ୍ଦ ଶୁଦ୍ଧ ଆପଣଙ୍କର, ତତୋଧିକ ଅପ୍ସନ୍ ନମ୍ବର ବି। ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ, ତ ଦେଖନ୍ତୁ ଏଇଟା ଆମେ ଯଦି ମଡିଫାଏ କରିଦେବା, ଆପଣଙ୍କର ବ୍ୟକ୍ତିଗତ ପ୍ରଭେଦ ମାନେ କ'ଣ, ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ ଗୋଟେ ପିଲା ଅନ୍ୟଠାରୁ ଶାରୀରିକ କ୍ଷେତ୍ର ହେଉ ବା ମାନସିକ କ୍ଷେତ୍ର ହେଉ ବା ଆପଣଙ୍କର ଗୋଟେ ଡେଭଲପମେଣ୍ଟ କିଛି କରିଛି, ମାନେକର ଗୋଟେ ପିଲା ଅନ୍ୟଠାରୁ ଗୋଟେ ଭଲ ପାଠ ପଢ଼ୁଛି ବା ପିଲାଟା ତା'ଠୁ ଦେଖିବାକୁ ସୁନ୍ଦର, କିଛି ଗୋଟେ ଡିଫରେନ୍ସ ଥିବ, ସେ କ୍ଷେତ୍ରରେ କ'ଣ କହିଛି ନା ଶିକ୍ଷକମାନେ କେଉଁଟା ତାକୁ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ। ଏଇଟା ଆମେ ଯଦି ମୋଡିଫାଏ କରିଦେବା ନା କ'ଣ ହେବ, ନା ବ୍ୟକ୍ତିଗତ ପ୍ରଭେଦ ନ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ, ଏଇଟା ଅନୁଚିତକୁ ଉଚିତ ଆମେ କରିଦେବା, ମାନେ ଏଇଟା ଜଷ୍ଟ ରିଭର୍ସଟା କରିଦେବା, ତାହେଲେ ଆପଣଙ୍କୁ ସୁବିଧା ହେବ ଏଇଟାକୁ ଏନ୍ସର୍ କରିବା ପାଇଁ। ଯଦି ଆପଣ ଏଇଟା ପଶିଯିବେ ତାହେଲେ ଆପଣ ମାନେ ଟିକେ କଷ୍ଟ ହେବ, କିନ୍ତୁ ଆପଣ ଏଇଟା ରିଭର୍ସ କରିଦେଲେ ଆପଣଙ୍କୁ ଇଜି ହେବ ବୁଝିବା ପାଇଁ।
तो एथिरे आपनको राइट आंसर होइजिबो ऑप्शन नंबर डी शिक्षक केंद्रिक शिक्षा व्यवस्था। जे आपण माने भल भाबरे पढ़े पिला मानुकु पिला माने भल पढ़िबे आपनको पढ़ाबो डिपेंड करे। शिक्षार्थीर आचरण रे परिवर्तन देश द्वारा संभव होइथाय। जे शिक्षण गोटे पिला शिखिले सेना आचरण परिवर्तन करिबो। पर्यवेक्षण रो अर्थ कोन आपण देखंतु पर्यवेक्षण अर्थ कोन जे इन्स्पेक्टर आसंती स्कूल को आसंती कोन पे आसंती पिला माने कोन पाठ पढ़ले कोन पर्यवेक्षण करंती माने कोन गोटे उद्देश्यमूलक कोनसुटे कार्य गोटे जे पिला माने पाठ पढ़ुचंती कि नाही शिक्षक माने पाठ पढ़ुचंती कि नाही से माने चेक करबा आसंती रे आपणकर उद्देश्य भित्तिक प्रतिक्षण करबा जोटे आपणकर पर्यवेक्षण अर्थ। निम्नक्त मध्यरु केउटी असंपन्न वर्तमान कालर क्रिया तो देखु वर्तमान असंपन्न थी मान क्रियाटा आपण संपूर्ण हो वर्तमान काल कंटिन्यूइंग करुव तो हो आपणकर प्रेजेंट प्रोग्रेसिव जोटा कि वर्तमान असंपन्न केउटे एक आचरणगत परिवर्तन होइथिले मध्ये शिक्षण नुहे। देखंतु गोटे आचरण परिवर्तन गोटे किसी पिलांकर माने ताकु शिक्षा हो नथिबो किंतु सेटा से गोटे तांको माने गोटे बैड हैबिट रे पड़ी से काम कर दिखती है माने आचरणगत तो देखिए किसी वयस्क लोक किसी से माने गोटे निशा द्रव्य थे से किसी पिला देखिकी शिखती है सेटाकर शिखा को पड़े ना कि से निजे आपे भी शिखती कौटा ना आपंकर निशा बा औषध सेवन पर व्यवहार ये आपंकर राइट आंसर जो पिला मानकर आचरण परिवर्तन होता है शिक्षण नुहे ये आपंकर शिक्षा दि जाए ना कि आपे भी शिखी जाती। शिक्षण मुख्य उद्देश्य कौन आप देखु शिक्षण उद्देश्य कौन हो मूल्यांकन जे गोटे पिलाकर के शिखला मूल्यांकन कर निदान निदान मान कौन गोटे रोग होते फलो करवा निदान करवा आप उपचार करवा तीन टाइप शिक्षार मुख्य उद्देश्य रोचे आपण रईट एनसर हो 39 नंबर डी उपरोक्त समस्त। निम्नोक्त केउ रूढ़ीर अर्थ जत्न नेबा जत्न माने कौन देखु ना आखि बुलेबा ना आखि रखा ना आखि पकाइबा ना आखि देबा तो आखि रखा गोटे पिलार जत्न नवा माने कौन से कही थे पिलाटी को जत्न टी रखिथु टे आखि रखिथु ना आखि पकेबु आखि पकेबु माने जस्ट देखिबु जे ठीक अच्छी कि ना आखि पकेबा जे अच्छी कि ना कि जत्न नेबा माने कौन गोटे पिला आखि रखी माने रखा आखिटा को पिलाटा ठीक ठाक अच्छी कि ना तले पकेबा तले पकेबा रूढ़ीर अर्थ कौन ना आपंकर अमान्य करिबा गोटे कथा को आप अमान्य कले आपर तले पकेबा बोली कहते गाँ गंडा मध्य गंडा पदटी के प्रकार अव्यय देखो गाँ गंडा कुटा काठी आपणकर घर द्वार है कौन सब आपणकर ना कौन ना पद विकार मूलक अव्यय बोली कहते। निम्नत के रूढ़ीर अर्थ गभीरतार अभाव बुझा जे गोटे जिनस गभीरता भितर मैंने डीपली आप पशे खाली उपर उपर पड़े यहाँ कौन कहती जे ऊपर ठाउरिया। निम्नोक्त मध्य केउटी एक देश शब्द अटे देश शब्द कई कहते ये बंधुक आपंकर गोटे वैदेशिक शब्द है अंगूर आप गोटे वैदेशिक शब्द आ मुनि हूँ आप गोटे वैदेशिक शब्द कितु जंताल हूँ आप गोटे देशज। कथन दक्षता के दक्षता पर निर्भर कै कथनटा आपणकर क्या डिपेंड कै ना आप शुणी कहे आप पढ़ी जी लिखे तब उच्च पठन द्वारा कौन हुए अधिक पढ़ले आपंकर कौन हम तो ये राइट आंसर है ऑप्शन नंबर सी एकाग्रता और उच्चारण दक्षतार अभिवृत्ति गोटे। केउ शब्दटे शुद्ध भीमार्जुन युधिष्ठिर तो देखो एथेरे युधिष्ठिर आप बड़ भाई आपणकर युधिष्ठिर नहीं फास्ट तापर भीम देखु ता तौक भीम रही अर्जुन ता तौक है आपणकर बड़ अनुसार सान को सजेबे युधिष्ठिर भीमार्जुन है युधिष्ठिर भीमार्जुन ये राइट आंसर। तो यहाँ देखो कौन हो प्रिय प्लस बध प्लस अने कौन होटा प्रियम बध हो राइट आंसर। मुशा करुच आपण मान समस्त यही भिड भल लगी नेक्स्ट भिडियो मुझे चाइल्ड डेवलपमेंट पेडागोजी गोटे भिडियो नहीं आसबि आम चैनल सह आप एम जोड़ी रुहतु और से चैनल को लाइक करने जमार भूलु ना और सांग सेयार करने जमार भूलें ना आज में इतनी रोची जयगन्नाथ।